ସୈତାନ ସାଜିଲା ପୁଅ ଜନ୍ମ କଲା ମାଆକୁ ପନିକିରେ ହାଣିଛି ପୁଅ। ଦଶ ମାସ ଦଶ ଦିନ ଗର୍ଭରେ ଧରି ବହୁ କଷ୍ଟ ସହି ଜନ୍ମ କରିଥିଲା ଏକମାତ୍ର ପୁଅକୁ। ସେଇ ପୁଅ ଆଜି ଭୁଲିଗଲା ମାଆର ଯନ୍ତ୍ରଣା ଆଉ ପାଲଟିଗଲା ମାଆର ହତ୍ୟାକାରୀ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚନ୍ତ କୋଇଲି ଥାନା ଶୁକରପଡ଼ା ପଞ୍ଚାୟତର ଦଶ ନମ୍ବର ୱାର୍ଡ଼ରେ। ପାରିବାରିକ କଳହରୁ ଜନ୍ମ କଲା ମା ପ୍ରମିଳା ସ୍ୱାଇଁଙ୍କୁ ପନିକିରେ ହାଣି ହତ୍ୟା କଲା ଏକମାତ୍ର ପୁଅ ଜିତେନ୍ଦ୍ର ସ୍ୱାଇଁ। ଘଟଣାସ୍ଥଳରେ ନିଶ୍ଚନ୍ତ କୋଇଲି ପୁଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଏଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରି ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି। ସକାଳ 8ଟା ଖଣ୍ଡେ ହବ ଯେ ମୁଁ ଗାଧେଇ ଯାଇଥିଲି, ଆଇଲା ବେଳକୁ ସେ ଏମିତି କରିଥିଲି, କିଛି ବି ଶୁଗିନି, ମୋତେ ଯାହା ଶୁଗିଲା ନା ଘର ପ୍ରତିଷ୍ଠା ହେଉଛି କିଛି ମାନେ ଜଣା ପଡ଼ୁନି କଣ ହଉଛି ପାଟି ବାଟିରେ। ଏବେ ମୁଁ ମାଆଙ୍କ ସହ ମୋ ସଂସାର ଚାଲେ, ଆମେ ଭାତ ବି କିଛି ନୁହନ୍ତି, ତାଙ୍କ ମୁଣ୍ଡ ଦୋଷ ଅଛି କି ପିଇସା ପିଇସି ଯିଏ ତାଙ୍କ ମାନେ ଜମ୍ବାଡି ଆମ ନାଁ କିଛି ନାହିଁ, ସେସବୁ ନେଇଯାଇଛନ୍ତି। ମୁଁ କହୁଛି ତାକୁ ଯୋଉଠି ହଉ ଫାଶି ହେଇଯାଉ, ମୁଁ ତାଙ୍କୁ ମାରିଦିଅ, ମୋ ମା ସାଙ୍ଗରେ ମୁଁ ତାକୁ ରଖିବି, ମୋ ଭାଇ ତାକୁ ଫାଶି ହେଇଯାଉ, କାଲି ଯୋଉଠି କିଛି ଅଛି ତାକୁ ମାରିଦିଅ ମାରିକି। ବ୍ୟୁରୋ ରିପୋର୍ଟ, ଡୁମାନ୍ ଟିଭି।